ଏଜରା ଯାଉଛି ପାଣି କେ ରାତିରେ ଗୁଡ଼ାରେ ଦେଖିଲେ ହେଲାନି ହଁ ତନି ଘର ଦେଖିଲେ ହେନି ଏଯେ କିଏ ଆମର ଆଇଲୁ ସାର୍ ଏଯେ କିଏ ଆମର ଆଇଲୁ ତ ଚନ୍ମୁନିଆ ଇଏ ଆହୁରି ଆଉ କାଁ ବି ଚନ୍ମୁନିଆ ନାମ କରଲେ ଇଏ ଗୋ ଛୋଟକି ହଁ ଇଏ ତୋର ଘର ନା ଲେ ତୁ ଘିଚିକେ କିଏ ଆମର ଆଇଲୁ ସେଯା ହଁ ହଜା ହଇସାନ ଛୋଡ଼କେ ହେନେ ବାଳୁ ସେ କିଏ ଆମର ଆଇଲୁ ସାମରେ ସମଝେନି କିଏ ଆଉ ଘର ବାଇସାନ କି ସାଲ ଜିନିଷ ସାନ କି ଛାଗି ଲାଗିଲେ ସତ ଘର ଉଠା ଯାଇ